ହାଏ ଫ୍ରେଣ୍ଡ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆମର ମାଣ ବସାଯାଏ। ସକାଳୁ ଉଠି ଗାଧେଇକି ଆସିକି ଦେଖିଲା ବେଳକୁ ବୋଉ ଠାକୁର ପୂଜା ସହିତ ମାଣ ବି ବସେଇ ସାରିଲେଣି। ବାହାଘର ପୂର୍ବରୁ ଏ ମାଣବସା ବିଷୟରେ ମୁଁ କିଛି ବି ଜାଣିନଥିଲି। କେମିତି ମାଣ ବସାଯାଏ, କେମିତି ମାଆଙ୍କର ପୂଜା କରାଯାଏ ଆଉ କ'ଣ କ'ଣ ଭୋଗ ଲାଗେ, ସେ ବିଷୟରେ ମୋତେ କିଛି ବି ଜଣା ନଥିଲା। କାରଣ ମୋ ବାପା ଘରେ ମାଣ ବସାଯାଏନି। ଯେହେତୁ ମୋତେ ଏ ବିଷୟରେ କିଛି ଜଣା ନାହିଁ, ସେଥିପାଇଁ ବୋଉ ହିଁ ମାଣ ବସାନ୍ତି। ଅନ୍ୟ ଆଡ଼େ ସମସ୍ତେ ଅଲଗା ଅଲଗା ପ୍ରକାର ପୂଜା କରନ୍ତି ଓ ଅଲଗା ଅଲଗା ପ୍ରକାର ଭୋଗ ଦିଅନ୍ତି। ଆମେ ଅବା ମାଆଙ୍କୁ କ'ଣ ଦେଇପାରିବା? ମା ନିଜେ ତ ଅନ୍ନଦାତ୍ରୀ। ଆମେ ଆମ ସକ୍ଷମ ହିସାବରେ ଯେତିକି ହିଁ ସେତିକି ଦେବା। ଆମ ଘରେ କ୍ଷୀରି, ଖେଚେଡ଼ି, ସରୁ ଚକୁଳି, ବୁଢ଼ା ଚକୁଳି, ଦହି କଡ଼ି, ଶାଗ ଭଜା, କାକରା ପିଠା, ଏତିକି ହିଁ ଆମର ମାଆଙ୍କ ପାଖରେ ଭୋଗ ଲାଗେ। ଆପଣଙ୍କ ଆଡ଼େ କେମିତି ମାଆଙ୍କ ପୂଜା ହୁଏ ଆଉ କ'ଣ କ'ଣ ଭୋଗ ଲାଗେ, ନିଶ୍ଚୟ କମେଣ୍ଟରେ ଜଣେଇବେ। ବୋଉ ଏବେ ମାଆଙ୍କ ପାଖରେ ଭୋଗ ଲଗାଉଛନ୍ତି। ଧୂପ, ଦୀପ, ଝୁଣା ସହିତ ବୋଉ ଏଠି ଭୋଗ ଦେଇ ସାରିଲେ। ଆଜି ପାଇଁ ଏତିକି, ପୁଣି ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।